ବର୍ତ୍ତମାନ ଫରୱାର୍ଡ ନହେଲା ପରେ କିଛି ଅସୁବିଧା ନାହିଁ। ଆମେ ଖଟିକିଆ ପିଲା, ଆମେ ଖାଇ ପିଇକି, ଚୁଡା କଦଳୀ ଖାଇକି, ନହେଲେ ପାଣି ପିଇକି ରହିଯିବୁ, କିଛି ଅସୁବିଧା ନାହିଁ। ଆଜି ବର୍ବାଦ ଆଜ୍ଞା ଘର। ବର୍ବାଦ ହେଲେ କଣ ହେଇଯିବ? ଆମ ସୁରକ୍ଷା ଦରକାର। ଆମେ ସୁରକ୍ଷାରେ ବଞ୍ଚିଲେ ତ ଫେର ଆମେ ବେପାର କରିବୁ ନା। ସେ ତା ଭିତରେ ସେ ଅସ୍ତ୍ର ଫସ୍ତ୍ର, ମାରଣାସ୍ତ୍ର ରଖିଥିଲା। ଆମେ ତ ପୁଲିସଙ୍କୁ କହିଛୁ ସିଜ୍ କରିବା ପାଇଁ ବା ତାକୁ ଇଏ କରିବା ପାଇଁ କରିଛୁ। ନିର୍ଦ୍ଦିଷ୍ଟ 25 ବର୍ଷ ଶାସନ କିଏ କରିଥିଲା ପୂର୍ବରୁ? ମୁଁ ସେଇ ଦଳ କହୁଛି ବାସ୍। ସେଇ ନିର୍ଦ୍ଦିଷ୍ଟ ଦଳ, ନିର୍ଦ୍ଦିଷ୍ଟ ତାଙ୍କର ମନରୁ ଉଭୟନି ଭାବୁଛନ୍ତି କଣ? ଜନତାକୁ ହାତ ରହିଲେ, ଜନତାକୁ ହାତ ନ ଦେଖିଲେ କଣ ପରିସ୍ଥିତି ହୁଏ, ସେ ଆଜି ଦେଖନ୍ତୁ। ସିଆ ସହିତ ଯୋଉ କର୍ପୋରେଟର ଆସିକି ଏଠି ପ୍ରୋତ୍ସାହନ ଦେଇଛି, ସିଏ ବି ଆରେଷ୍ଟ ହବ। ନହେଲେ ଆମେ ଯଦି ଆଜି ନ ହବ, ବାଧ୍ୟ ହବୁ କାଲି ରାଜରାସ୍ତାକୁ ସବୁ ଜାଗାରେ ଅଟୋ ରଖିଦେବୁ ପୁରା ଟୋଟାଲ। ସବୁ ଯେତେ ଅଟୋ ଅଛନ୍ତି ଓଡ଼ିଶାରୁ ଆସିବୁ, ସବୁ ଅକଚକ ବନ୍ଦ କରିଦେବୁ। ଆମର ଜଣେ ଅଟୋ ଚାଳକ, ସରି, ଆମର ଜଣେ ଟ୍ୟାକ୍ସି ଡ୍ରାଇଭର ପୁରୀରୁ ଏୟାରପୋର୍ଟ ଆସୁଥିଲେ ଆଉ ଏୟାରପୋର୍ଟ ଛକରେ ଗୋଟେ ସାଧାରଣ ଗୋଟେ ବାଇକ୍ ବାଲା ରଙ୍ଗରେ ଯାଇକି ଆକ୍ସିଡେଣ୍ଟ କରିଥିଲା। ଗୋଟେ ସାଧାରଣ ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ଉତ୍ତ୍ୟକ୍ତ ହେଇ କିଛି ଯୁବକ ପ୍ରଥମେ ଆକ୍ରମଣ କରିଥିଲେ। ତାପରେ ପ୍ରତି ଆକ୍ରମଣ ଆମେ କିଛି ଭାଇମାନେ ଯାଇକି ବୁଝାବୁଝି କଲା ବେଳେ ସେ ଠେଙ୍ଗା, ରଡ ଆଉ ବନ୍ଧୁକ ସବୁ ଧରିକି ଆସିଥିଲେ। ଆଉ ପ୍ରତି ଆକ୍ରମଣ କରିବା ସହିତ ଏଠି ଆସିକି ଧମକା ଧମକି, ଥାନାରେ ଧମକା ଧମକି, କେସ୍ ଦେଲେ କିଛି ହବନି, ଧମକା ଧମକି କରିଥିଲେ ଓ ବାଡ଼ିଆ ବାଡ଼ି କରିଥିଲେ। ନିର୍ଦ୍ଦିଷ୍ଟ କର୍ପୋରେଟର, ଏ ଏରିଆର ନିର୍ଦ୍ଦିଷ୍ଟ କର୍ପୋରେଟର, ଜନପ୍ରତିନିଧି, ସିଏ ବି ବାବୁ ଆସିକି ଉସ୍କେଇଥିଲେ ଏଠି ଯେ କଣ ହବ ଦେଖିବା, ସେ କଣ କେମିତି ଚଳିବେ ବୋଲି। ଥାନାରେ ଧମକେଇଲେ? ହଁ, ଏଇଠି ଆସିକି ପିଲାଙ୍କୁ ଉସ୍କେଇଛନ୍ତି, ତମେ କଣ କରିବା କଥା କର। ଏଠି ନିର୍ଦ୍ଦିଷ୍ଟ କର୍ପୋରେଟର ବି ଆସି ଜନପ୍ରତିନିଧି ହେଇକି 25 ବର୍ଷ ଶାସନ ଭାବୁଛନ୍ତି, ସେ ଭାବୁଛନ୍ତି ଆମ ଏ ଶାସନ ଅଛି ବୋଲି। ଆଉ ଏଇ ନିର୍ଦ୍ଦିଷ୍ଟ ଏରିଆର କର୍ପୋରେଟର ତାକୁ ଇଏ କାମ କରିଛି। ଏଠି ବୋଲର ଗୋଟେ ଅଛି କଳା ବୋଲର, ଯୋଉଟା କି କାଚ କଳା ବି ଅଛି। ତାକୁ କୁହାହେଇଛି ସିଜ୍ କରିବା ପାଇଁ, ତାଙ୍କୁ କୁହାଯାଇଛି। କଳା କାଚ ଲଗେଇ କଣ କରୁଥିଲେ? ସେ ତା ଭିତରେ ସେ ଅସ୍ତ୍ର ଫସ୍ତ୍ର, ମାରଣାସ୍ତ୍ର ରଖିଥିଲା। ଆମେ ତ ପୁଲିସଙ୍କୁ କହିଛୁ ସିଜ୍ କରିବା ପାଇଁ ବା ତାକୁ ଇଏ କରିବା ପାଇଁ କରିଛୁ। ଯେ 5-6 ଜଣଙ୍କୁ ମାରାମାରି କରିଛନ୍ତି, ମାନେ ପ୍ରବଳ ବାଡେଇଛନ୍ତି। ନିର୍ଦ୍ଦିଷ୍ଟ ଦଳ ଆମେ କହିବୁନୁ, ଆମେ ଖାଲି କହୁଛୁ ନିର୍ଦ୍ଦିଷ୍ଟ ଦଳ। ତାର ପୁଲିସରେ ତା ଖୋଲାସ କରିବ ନା କୋଉ ଦଳ। ନିର୍ଦ୍ଦିଷ୍ଟ 25 ବର୍ଷ ଶାସନ କିଏ କରିଥିଲା ପୂର୍ବରୁ? ମୁଁ ସେଇ ଦଳ କହୁଛି ବାସ୍। ସେଇ ନିର୍ଦ୍ଦିଷ୍ଟ ଦଳ, ନିର୍ଦ୍ଦିଷ୍ଟ ତାଙ୍କର ମନରୁ ଉଭୟନି ଭାବୁଛନ୍ତି କଣ? ଜନତାକୁ ହାତ ରହିଲେ, ଜନତାକୁ ହାତ ନ ଦେଖିଲେ କଣ ପରିସ୍ଥିତି ହୁଏ, ସେ ଆଜି ଦେଖନ୍ତୁ କଣ ହବେ। ମୁଁ ବାରମ୍ବାର ବି କହିଛି, ସେ ଭୁଲି ନାହାନ୍ତି। ସେ ଭାବୁଛନ୍ତି ଆମେ ବର୍ତ୍ତମାନ ଅଛୁ, ଏବେ ବି ଅଛୁ। ନହେଲେ ଏମିତି ଦିନ ଦ୍ୱିପହରେ ଗୋଟେ ବେଳେ ଆସି ଆକ୍ରମଣ କରିନାହାନ୍ତି। ଆଉ ଆକ୍ରମଣ କରିବା, ମୋ କହିବା କଥା, ଆକ୍ରମଣ ଆକ୍ସିଡେଣ୍ଟ ହଉଛି, ସରକାର ଇନ୍ସୁରାନ୍ସ କରିଛି। ଯେକୌଣସି ଦୁର୍ଘଟଣା ହଉଛି, ସରକାର ଇନ୍ସୁରାନ୍ସ କରିଛି ଆଉ ତା ପାଇଁ ଅଛି। ଆଉ ତମେ କୋଉ ହିସାବରେ ତମେ ରଡ ଆଣିକି ଡ୍ରାଇଭର ମାନଙ୍କୁ, ତମେ ଭାବୁଛ ସିଙ୍ଗିଲ ଅଛନ୍ତି ବୋଲି ତାଙ୍କୁ ମାରିବ, ତମ ଏରିଆରେ ସିଙ୍ଗିଲ ଆସିକି ମାରିବ? ତେଣୁକରି 4ରୁ 5 ଜଣ ଖଣ୍ଡେ ହେଇଛନ୍ତି। 4-5 ଜଣ ଥିଲେ। ହୁଁ, ବହୁତ ଜୋରେ, ବହୁତ ଜୋରେ ଆଘାତ। ଅବଶ୍ୟ ଭିଡିଓ ମାଧ୍ୟମରେ ଆପଣ ଦେଖିବେ କିଭଳି ଆକ୍ରମଣ କରୁଛନ୍ତି। ପୋଲିସ ପ୍ରତିଶ୍ରୁତି ଦଉଛି ଯେ ଆମେ ତାଙ୍କୁ ଇଏ କରିବୁ। ଆମେ ଚାହୁଁଛୁ ସିଆ ସହିତ ଯୋଉ କର୍ପୋରେଟର ଆସିକି ଏଠି ପ୍ରୋତ୍ସାହନ ଦେଇଛି, ସିଏ ବି ଆରେଷ୍ଟ ହବ। ନହେଲେ ଆମେ ଯଦି ଆଜି ନ ହବ, ବାଧ୍ୟ ହବୁ କାଲି ରାଜରାସ୍ତାକୁ ସବୁ ଜାଗାରେ ଅଟୋ ରଖିଦେବୁ ପୁରା ଟୋଟାଲ। ସବୁ ଯେତେ ଅଟୋ ଅଛନ୍ତି ଓଡ଼ିଶାରୁ ଆସିବୁ, ସବୁ ଅକଚକ ବନ୍ଦ କରିଦେବୁ। ବର୍ତ୍ତମାନ ଫରୱାର୍ଡ ନହେଲା ପରେ କିଛି ଅସୁବିଧା ନାହିଁ। ଆମେ ଖଟିକିଆ ପିଲା, ଆମେ ଖାଇ ପିଇକି, ଚୁଡା କଦଳୀ ଖାଇକି, ନହେଲେ ପାଣି ପିଇକି ରହିଯିବୁ, କିଛି ଅସୁବିଧା ନାହିଁ। ଆଜି ବର୍ବାଦ ଆଜ୍ଞା ଘର। ବର୍ବାଦ ହେଲେ କଣ ହେଇଯିବ? ଆମ ସୁରକ୍ଷା ଦରକାର। ଆମେ ସୁରକ୍ଷାରେ ବଞ୍ଚିଲେ ତ ଫେର ଆମେ ବେପାର କରିବୁ ନା। ଆମେ ଫେର ସୁରକ୍ଷା ପାଇଲେ ତ ଫେର ଆମେ ବେପାର କରିବୁ ନା।